ଆକ୍ଟିଭ ମୋଡକୁ ଆସିବ ପ୍ରଶାସନ? କେବେ ଗ୍ରାଉଣ୍ଡ ଜିରୋର ସମସ୍ୟାର ହେବ ସମାଧାନ? ସମସ୍ତ ସାମ୍ବାଦିକ ସାମ୍ନାକୁ ଆଣୁଛନ୍ତି, ପ୍ରଶାସନ ଗୁରୁତ୍ୱ ଦେଉନି। ଆଜି ମୌଳିକ ସମସ୍ୟା ସାଧାରଣ ଲୋକଙ୍କୁ କଷ୍ଟ ଦେଇଛି। ଆଜି ବି ଅନେକ ଅଞ୍ଚଳର ମୌଳିକ ସମସ୍ୟା ମୁଣ୍ଡ ଟେକି ସେମିତି ଛିଡ଼ା ହୋଇଛି। କେବଳ ମୌଳିକ ସମସ୍ୟା ନୁହେଁ, ଅନେକ ସମସ୍ୟା ଆମ ରାଜ୍ୟରେ ଅଛି, ଯାହା ପ୍ରଶାସନ ଦୃଷ୍ଟି ଦେଲେ ସମାଧାନ ହୋଇପାରିବ। ହେଲେ ଦୁଃଖର କଥା, ଯେଉଁ ସମସ୍ୟାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାମ୍ବାଦିକ ସ୍ୱର ଉଠାଇ ସାମ୍ନାକୁ ଆଣୁଛନ୍ତି, ତାକୁ ପ୍ରଶାସନ ଗୁରୁତ୍ୱ ଦେଉନି। ଯାହାଫଳରେ ସମସ୍ୟାର ସମାଧାନ ତ ଦୂରର କଥା, ସାଧାରଣ ଲୋକେ ପ୍ରତିଦିନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହିଁକି ପ୍ରଶାସନ ଏତେ ଅବହେଳା, ଏତେ ହାଲୁକା ଭାବରେ ନେଉଛି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚି ସମସ୍ୟାକୁ ପରଖି ସମାଧାନ ପାଇଁ ପ୍ରଶାସନ ସାମ୍ନାକୁ ଆଣୁଛି, ସେହି ଖବର ଦେଇ ପ୍ରଶାସନ ଆକ୍ସନ ନେବ ବଦଳରେ ନ ଦେଖିଲା ଭଳି ଅଣଦେଖା କରୁଛି। ଏହା କେବଳ ଗୋଟିଏ ଖବର ନୁହେଁ, ଏହା ହେଉଛି ସାଧାରଣ ଲୋକଙ୍କର ପ୍ରତିଦିନର ସଂଘର୍ଷର କାହାଣୀ। ଗ୍ରାଉଣ୍ଡ ଜିରୋର ସମସ୍ୟାର ଜ୍ୱଳନ୍ତ ଅବସ୍ଥାରେ ଅଛି। ପାଣି ନାହିଁ, ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଅନେକ ମୌଳିକ ସୁବିଧା ଆଜି ବି ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛି। ସାମ୍ବାଦିକମାନେ ସେହିଭଳି ଅନେକ ସମସ୍ୟା ପାଖରେ ପହଞ୍ଚି ସାମ୍ନାକୁ ଆଣୁଛନ୍ତି, ପ୍ରମାଣ ଦେଇଛନ୍ତି, ଜନତାଙ୍କ ପାଇଁ ସ୍ୱର ଉଠାଇଛନ୍ତି। କିନ୍ତୁ ତାପରେ ପ୍ରଶାସନ କ'ଣ କରୁଛି, କେଉଁ ପଦକ୍ଷେପ ନେଉଛି, ତାହା ଏବେଠୁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ପ୍ରସାରିତ ହେଉଛି, ସମସ୍ୟା ଉପରେ ଚର୍ଚ୍ଚା ହେଉଛି, ଲୋକେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଆକ୍ସନ ନେଉନି ପ୍ରଶାସନ। କେବଳ କାଗଜରେ ନୋଟ୍ ହେଉଛି, ଫାଇଲ୍ ଟେବୁଲରୁ ଟେବୁଲକୁ ଘୁରୁଛି, ଆଉ ସେହି ସମୟରେ ଲୋକେ ଦୁଃଖ ଭୋଗୁଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଉଛି, ପ୍ରକ୍ରିୟା ଚାଲିଛି, ତଦନ୍ତ ହେଉଛି, ସମୟ ଲାଗିବ। ପାଣି ନଥିଲେ ଲୋକେ କେମିତି ବଞ୍ଚିବେ? ରାସ୍ତା ଭାଙ୍ଗିଲେ କେମିତି ଯାତାୟାତ କରିବେ? ସ୍ୱାସ୍ଥ୍ୟସେବା ନଥିଲେ ଜୀବନ କେମିତି ସୁରକ୍ଷିତ ରହିବ? ଏହା ମାତ୍ର ପ୍ରଶ୍ନ ନୁହେଁ, ଏହା ହେଉଛି ଲୋକଙ୍କ ଅଧିକାର। ଗଣତନ୍ତ୍ରରେ ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଉଛି ଲୋକଙ୍କ ସେବା କରିବା, ସମସ୍ୟାକୁ ଶୀଘ୍ର ସମାଧାନ କରିବା। ଯେତେବେଳେ ସାମ୍ବାଦିକମାନେ ସତ୍ୟକୁ ଆଖି ଆଗକୁ ଆଣୁଛନ୍ତି, ତାହା ପ୍ରତି ତୁରନ୍ତ ଆକ୍ସନ ନେବାର ଦରକାର ଅଛି। ନହେଲେ ଏହା କେବଳ ଅବହେଳା ନୁହଁ, ଏହା ହେଉଛି ଦାୟିତ୍ୱର ଅବହେଳା। ତେଣୁ କେବେ ପ୍ରଶାସନ ଗୁରୁତ୍ୱ ଦେବ, କେବେ ସାମ୍ନାକୁ ଆସୁଥିବା ଖବର ପ୍ରଶାସନ ତୁରନ୍ତ ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।